ବିଜୟା ଦଶମୀରେ ଆର.ଏସ.ଏସ.ର ନଗର ପରିକ୍ରମା। କେନ୍ଦୁଝର ଜିଲ୍ଲା ଘଟଗାଁ ଖଣ୍ଡ ଢେଙ୍କୁଠାରେ ବିଜୟା ଦଶମୀରେ ଆର.ଏସ.ଏସ. ସଂଗଠନ ତରଫରୁ ନଗର ପରିକ୍ରମା ଅନୁଷ୍ଠିତ ହୋଇଥିଲା। ଢେଙ୍କୁଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଆର.ଏସ.ଏସ.ର ଶତାଧିକ ସଦସ୍ୟ ପୂର୍ଣ୍ଣ ଗଣବେଶରେ ଢେଙ୍କୁଡ଼ ବଜାର ଦେଇ ରାମ ମନ୍ଦିର ଏବଂ ହନୁମାନ ମନ୍ଦିର ଦେଇ ପରିକ୍ରମା କରିଥିଲେ। ଜିଲ୍ଲା ସଂଘ ସଭାପତି ଭାଗିରଥୀ ପୃଷ୍ଟି, ତୃପ୍ତି ରଞ୍ଜନ ସାହୁ, ଅକ୍ଷୟ କୁମାର ପାତ୍ର, ସାଂସଦ ଅନନ୍ତ ଚରଣ ନାୟକ ସମେତ ଜିତେନ୍ଦ୍ର ପୋଲେଇ, ରମେଶ ମହାନ୍ତ, ସତ୍ୟବ୍ରତ ସାହୁ, ଦେବବ୍ରତ ମହାନ୍ତର ଏବଂ ଅନ୍ୟ ସଂଘ କାର୍ଯ୍ୟକର୍ତ୍ତାମାନେ ଏହି ପରିକ୍ରମାରେ ସାମିଲ ହୋଇଥିଲେ। ଗୋବିନ୍ଦ ରାଉତଙ୍କ ରିପୋର୍ଟ, କେବିନ୍ ଦୁରିଆ।